केमी अच्छे आपण मैंने बहुत भलरे अच्छे ना एमती भलरे था खुशी था सांग मैंने आज हूँ संडे चलतु आज संडे डेली रुटीन आपको सेयार करिया सांग मैंने आज चलतु जावा आम बारी को आपको बुलेना देखी आमर बारी आ खेत केमी खाए सदा न्यूट्रल क्लीन आमि सब सबुज सबुज गछ लगी सब आप डेली रुटीन सेयार करिया चलतु देखा आसी बुलापी देखो आम बारी एड़ा देखो पिजुड़ी गछ फड़ी पिजुड़ी गछ देखो पिजुड़ी देखो देखिए आम भाई एडे चढ़ी एड़ा गचरे आम बारी एड़ा देखिए देखो मैंने एड़ा आम बारी केमी लगुच आम बारी वीडियो भल लगो लाइक शेयर सब्सक्राइब करें भूलु नहीं देखो बेल गछ बेल देखिपे थोड़ा पिजुड़ी देखो छोट छोट सब पिजुड़ी देखिए आंब गछ देखो हंडू कि चढ़ी देखो ये देखो ये हनु सब चढ़ी गछ देखो पूरा ये देखा आम बारी आम बारी आम बारी सब गछ लगी देखो आंब गछ सब चेर गछ सब चेर आंब गछ लगी बड़ आंब गछ ये सब लगी देखो ସେଇଟା ହେଉଛି ଆମର ପଣସ ଗଛ ଦେଖୁଛି ଚାଲନ୍ତୁ ଆଗକୁ ଯିବା ଯାଉଛି ଚାଲି ଚାଲି ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଇଛି ସବୁ ସାଙ୍ଗମାନେ ସେଇଟା ଦେଖନ୍ତୁ ସେଇଟା ଆମ କଖାରୁ ଗଛ ଲାଗିଛି ସେଇଟା ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖେଇବି ସାଙ୍ଗମାନେ ଭୃଷଙ୍ଗ ପତ୍ର ଗଛ ହେଇଛି ଭୃଷଙ୍ଗ ପତ୍ର ଆଉ ଆମ ଭାଇର ପୁଅ ଗୁଡ଼ା ଭାଇର ପୁଅ ଗୁଡ଼ା ଏଇଟା ତଳ ବିଲ ସବୁ ଦେଖନ୍ତୁ ତାଳ ଗଛ ଉଠିଛି ପ୍ରବଳ ଦେଖନ୍ତୁ ଦୁଟା ଯାକ ପୁରା ତାଳ ଗଛ ପୁରା ଏଇ ଦୁଟା ଯାକ ଆମ ବାରି ପୁରା ଏଇଠି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଆମ ବାରି ଏଇଠି ଏପର୍ଯ୍ୟନ୍ତ ଦେଖନ୍ତୁ ଏଇଠି ଯିବା ଆଗକୁ ଆଗକୁ ଦେଖୁ ଯାହା କ'ଣ କ'ଣ ଅଛି ଗଛ ଏଇଠି ଚାଲନ୍ତୁ ଯିବା ସବୁ ନଷ୍ଟ ହେଇଯାଇଛି ଗୋଟେ ବାଟଟା ବନ୍ଦ ହେଇଯାଇଛି ଏଇପଟେ ଯିବାକୁ ପଡ଼ୁଛି ଗଳିକିନା ଦେଖିବାକୁ ଗଳିକିନା ଯିବାକୁ ପଡ଼ୁଛି ଷ୍ଟ୍ରଗଲ୍ କଲେ ପଡ଼ୁଛି ପ୍ରବଳ କଷ୍ଟ ଦେଖନ୍ତୁ ଏବେ ଆସିଗଲି ବାହାରକୁ ଚାଲନ୍ତୁ ଯିବା ଦେଖିବେ ଆପଣଙ୍କୁ ଦେଖାଉଛି ଆମ ବାଇରେ ଯାଆନ୍ତି କେତେ ବଡ଼ ଜାଗା ଅଛି ପଡ଼ିଛି ଆସନ୍ତୁ ଯିବା ଦେଖିବା କେମିତି ଚାଷ ହେଇଛି ସବୁ ଚାଲନ୍ତୁ ଆଗକୁ ଦେଖିବା ଚାଲନ୍ତୁ ସାଙ୍ଗମାନେ ଆଗକୁ ଦେଖନ୍ତୁ କାଳି ଗାଈ ଏଇଟା ବନ୍ଧା ହେଇଛି ଘାସ ଖାଉଛି ଗାଈ ଦେଖିବା ଚାଲନ୍ତୁ ଆଗକୁ ଆଗକୁ ଯିବା ଦେଖିବା ଦେଖାଉଛି ଆପଣଙ୍କୁ ଗଛ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ଏସବୁ ଚାଷ ହେଇଛି ସବୁ ଦେଖନ୍ତୁ ହଳ ହେଇଛି ସବୁ ଏଇଟା ବଗ ସେଇଟା ଉଡ଼ିଗଲା ଆପଣଙ୍କୁ ଦେଖାଉଛି ସବୁ ଚାଷ ବାସ ହେଇଛି ସବୁ ଚାଲନ୍ତୁ ଦେଖନ୍ତୁ ସବୁ ହଳ ହେଇଛି ତିଆରି ସବୁ ଇଏ ହେଇଛି ଧାନ ବୁଣା ହେଇଛି ସବୁ ଧାନ ବାଜରା ଆଉ ସେଥିରେ ବୁଣା ହେଇଛି ରାଶି ସବୁ ବୁଣା ହେଇଛି ଦେଖିପାରୁଥିବେ ଦେଖନ୍ତୁ ଆସିଲା ପହଞ୍ଚି ଯାଇଛି ଧାନ ଗଛ ରୁଆ ହେଇଛି ସେଇଟା ସବୁ ଧାନ ଗଛ ରୁଆ ହେଇଛି ସେ ପର୍ଯ୍ୟନ୍ତ ପୁରା କୁଟା ଯାକ ନେଇକିନା ପୁରା ବୁଣା ହେଇଛି ସବୁ କୁଟା ଯାକ ସେଇଟା ବି ହେଇଛି ସେସବୁ ଦେଖିପାରୁଥିବେ
ସେଇପଟେ ଗୋଟେ ବାଡ଼ ଥିଲା, ସେଇପଟେ ରାସ୍ତାଟା ଗୋଟେ ଥିଲା ସେଇ ଇଆଡ଼େ ଯିବାକୁ, ସେଇଟା ବନ୍ଦ ହେଇଯାଇଛି ତ ସେଇପଟେ ଆମର ଗୋଟେ ବନ୍ଧ ନୂଆ ବନ୍ଧ ଥିଲା ସେଇଟା ସେ ରାସ୍ତାଟା ବନ୍ଦ ହେଇଯାଇଛି। ଏମିତି ଦେଖନ୍ତୁ ଏତେ ଷ୍ଟ୍ରଗଲ୍ କଲେ ୟା ଭିତରେ ଗଳିକିନା ଗଲି ଆପଣଙ୍କୁ ଦେଖେଇବି ବୋଲି ସେଇପଟେ ଯେଉଁ ବାଟଟା ଥିଲା ସେଇଟା ବନ୍ଦ ହେଇଗଲାଣି ନା, ସେଇଟା ଏଇପଟେ ଟାଟିଟା ହେଇଛି ଆମର। ଆଉ ସେ ବନ୍ଧକୁ ଯିବା ପାଇଁ ଯେଉଁ ବାଟଟା ଥିଲା ବାଟଟା ଏବେ ବନ୍ଦ ହେଇଗଲାଣି, ଦେଖାଉଛି ଆପଣଙ୍କୁ ସେ ସାଇଡ଼୍ରେ ସେଇଥିପାଇଁ ବନ୍ଦ ହେଇଗଲାଣି। ଏଠି ସବୁ ଦେଖନ୍ତୁ, ଏଠି ସବୁ ଥିଲା ଆମର ବାଉଁଶ ଗଛ ଦେଖିପାରୁଥିବେ, ପ୍ରବଳ ବାଉଁଶ ଗଛ ଅଛି। ସେଇଟା ଗୋଟା ଯାକ ପୁରା ବାଉଁଶ ଗଛ ଥିଲା, ସେ ବାଉଁଶ ଗଛ ହାଣା ହେଇଗଲା। ଏଇପଟେ ବାଟଟା ବନ୍ଦ ହେଇଗଲା, ସେପଟେ ଖୋଲା ଅଛି କିନ୍ତୁ ଆମ ବାଟଟା ଆମର ବାରିକୁ ଯିବାକୁ ଯେଉଁ ବାଟଟା ସେଇଟା ବନ୍ଦ ହେଇଗଲାଣି। ସେଇଥିପାଇଁ ଏଇପଟେ ଟାଟିଟା ନୂଆ ଲାଗିଛି, ଦେଖିପାରୁଥିବେ ଏଇଟା ଟାଟିଟା। ଆଗରୁ କାମ ଫାମ ହେଉଥିଲା, ଏବେ ଆଉ ଚାଷବାସ ହେଉନି, ସେମିତି ପଡ଼ିଛି ଖତ। କେହି ଆସୁନାହାନ୍ତି କାମ କରିବାକୁ, ଇଏ କରିବାକୁ କେହି ଖଟୁନାହାନ୍ତି ଆଉ ଆଜିକାଲି ଲୋକ। ଆଉ ଏଇତକ ପିଜୁଳି ଯାହା ଇଏ କରିଛି ଆଜି, ଏଇତକ ଘରକୁ ଧନ ଯିବା, ଚାଲନ୍ତୁ। ଏତକ ପିଜୁଳି ତୋଳିଛୁ ଆମେ, ଏତକ ପିଜୁଳି ହେଇଥିଲା। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ କରୁଛି ଦେଖେଇବା ଆପଣଙ୍କୁ। ଏଇଟା ଆମ ବାଇର ଉପର ବିଲଟା ଦେଖନ୍ତୁ, ଏପଟେ ବି ତାଳ ଗଛ ଅଛି, ଏଇଟା ସବୁ ଦେଖନ୍ତୁ, ଏଇ ଦେଖୁଥିବେ। ମାନେ ଆମ ବାଇର ଉପର ବିଲର ବୁଲୁକିନା ଗୋଟେ ଦେଖିଲୁ ଗୋଟେ ଅଛି ଏଇଟେ ମହୁ ଫେଣା ଗଛ ଗୋଟେ ଦେଖନ୍ତୁ, ମହୁ ଗଛରେ ପୁରା ମହୁ ଫେଣାଟା ହେଇଛି, ପୁରା ଦେଶୀଟା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ ଭିଡ଼ିଓଟି ଆଜି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ ସାଙ୍ଗମାନେ।